ଶୈଶବ ଅବସ୍ଥା ପରେ କିଶୋର ଅବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। 11 ବର୍ଷରୁ ଆରମ୍ଭ କରିକି 19 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ତାଙ୍କର ସମସ୍ତ ଶାରୀରିକ ଏବଂ ମାନସିକ ବିକାଶ ମଧ୍ୟରେ ଗତି କରିଥାନ୍ତି। ପ୍ରତିଦିନ ସେମାନେ କମ୍ସେ କମ୍ 50 ମିଲିଗ୍ରାମ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର। ଏହା ଆମର ଘରେ ହେଉଥିବା ଡାଲି ଜାତୀୟ ଯେକୌଣସି ଜିନିଷ ହେଉ ଏବଂ ଯେଉଁମାନେ ଆମିଷ ଖାଦ୍ୟ ଖାଇପାରନ୍ତି ସେଗୁଡ଼ିକ ଅଣ୍ଡା ମାଛ ମାନେ ଆଭଏଡ଼ କରିଲେ ବହୁତ ଭଲ।